ମହାମାରୀ ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି। ଆଜି ଟିକା ଉପରେ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ, ଦୁଇଟି ବୈଠକରେ ପର୍ଯ୍ୟାୟକ୍ରମେ ହେବ ଆଲୋଚନା। ଗଣତନ୍ତ୍ର ନା ଏକଛତ, ବିଧାନସଭାରେ ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍କୁ ମୋହର, ବେଆଇନ ଧର୍ମଘଟକୁ ପ୍ରୋତ୍ସାହନ ଦେଲେ ଏକ ବର୍ଷ ଜେଲ, ଆର୍ଥିକ ସହଯୋଗ ଦେଲେ ବି ଦଣ୍ଡ, ବିରୋଧୀଙ୍କ ପ୍ରତିବାଦ। ବଦଳିଲା ସରକାରୀ ମାନଦଣ୍ଡ, ସ୍କୁଲ ବନ୍ଦ ନିଷ୍ପତ୍ତିରେ ରାଜ୍ୟ ସରକାରଙ୍କ ସାମ୍ନାକୁ ପରିବର୍ତ୍ତନ, ସିଡ୍ୟୁଲ ଅଞ୍ଚଳରେ 20 ନୁହେଁ ବନ୍ଦ ହେବ 15ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ, ସେପଟେ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସରକାରଙ୍କ ସ୍ପଷ୍ଟୀକରଣ ମାଗିଲେ କୋର୍ଟ। ରଖିପାରିଲାଣି ଓଡ଼ିଶା ସୁନ୍ଦରୀ ନେଇଯିବ ମଧ୍ୟପ୍ରଦେଶ, ବନ ବିଭାଗ ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଏମ୍ପି ହାଇକୋର୍ଟ, ଏସ୍ଓପିର ହୋଇନି ପାଳନ, ଅନ୍ୟ ବାଟରେ ଖର୍ଚ୍ଚ ହୋଇଛି କେନ୍ଦ୍ରର ଅର୍ଥ। ପିଛା ଛାଡ଼ୁନି ପିପି କିଟ୍ ଓ ମାସ୍କ କିଣା ଦୁର୍ନୀତି, ପୁଣି ଲୋକାୟୁକ୍ତରେ ହାଜର ହେଲେ ଜାମିନ ଷଡ଼ଙ୍ଗୀ ଓ ହେମନ୍ତ ଶର୍ମା, ଲିଖିତ ଜବାବ ରଖିଲେ ମୁଖ୍ୟ ଶାସନ ସଚିବ, ଡିସେମ୍ବର 7ରେ ଚୂଡ଼ାନ୍ତ ଶୁଣାଣି। 2024 ପାଇଁ ବିଜେପିର ତୟାରୀ, ସାଧାରଣ ନିର୍ବାଚନ ପାଇଁ ସଂଗଠନ ସଜାଡ଼ୁଛି ଦଳ, 120 ଦିନ ଧରି ସମସ୍ତ ରାଜ୍ୟକୁ ଗସ୍ତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, 3 ଦିନିଆ ଓଡ଼ିଶା ଗସ୍ତରେ ଆସିପାରନ୍ତି ନଡ୍ଡା, ଫୋକସ୍ରେ ମିଶନ 120 ସହ ଡବଲ ଇଞ୍ଜିନ ସରକାର, ଅନ୍ନଦାତାଙ୍କ ମୁଠା ହୋଇଛି ଅଧିକ ମଜବୁତ, 6 ବର୍ଷରେ ଓଡ଼ିଶାକୁ କେନ୍ଦ୍ର ଦେଇଛି 60,836 କୋଟି, ପିଏମ୍ କିଷାନ ଯୋଜନାରେ ଫାଇଦା ନେଇଛନ୍ତି କ୍ଷୁଦ୍ର ଓ ମଧ୍ୟମ ଚାଷୀ। ଏବଂ ଆସୁଛି ବାତ୍ୟା ନିଭାର, ଓଡ଼ିଶା ଉପରେ ପଡ଼ିବନି ସିଧା ପ୍ରଭାବ, 24 ଘଣ୍ଟାରେ ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ ଅବପାତ, 25ରୁ 2 ଦିନ ଦକ୍ଷିଣରେ ପ୍ରବଳ ବର୍ଷା, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।